तो जय जगन्नाथ सांग मैंने केमती अच्छे समस्त आम आज आसो पुणी गोटे नुआ भिडियो आसचे आपको। तो से नुआ भिडियोटा हूँ कौन कि आम जाऊँ काकटपुर माँ मंगला। तो मोर यहाँ प्रथम थर जी मु काकटपुर माँ मंगला। तो फास्ट आमर कम अच्छे भुवनेश्वर किसी तो फास्ट भुवनेश्वर जावा कम सारे तापर बाहर जावा काकटपुर माँ मंगला। चलो जी देखा आज केमती कौन रोज बात सारा ट्रिप आउ सब एंजॉय केमती कौन हो। चलो जी देखा ओके बाहरी गला बुलिया आदिवासी मेला। तो बाबा जाइए गाड़ी गाड़ी कड़ा हो तो मोर जेजेमा चल चली जाऊँ भुवनेश्वर कम जो से कम सब एंड हो सारा सरीगला। तो आम ए बाहरी काकटपुर मंगला जावाई। तो चलो जा आज ट्रिप को एंजॉय करवा।
ଏଇଟା ସିଧା ନା ଗାଡ଼ି ଯାଆନ୍ତି? ସିଧା। ସିଧା ଲେଖା ହେଇଯିବ ଆଉ ଦେଖିବ କଣ? କୋଉଠି ଲେଖା ହେଇଛି? ସେଇଠି ଉପରେ ବୋର୍ଡରେ ଲେଖା ହେଇଥିଲା ସିଧା ଚାଲ। ସିଧା? ଯାଇଥିଲ ଯୋଉ କଣ ଉକୁଳେଇ ଠାକୁରାଣୀ ଯୋଉ ଏଇଆଡ଼େ ବା? ହଁ ଆଉ କଥା ତ ପୁରା ତ ସିଧା ନାକ ସିଧା ଗୋଟିଏ ରାସ୍ତା ଆଉ କିନ୍ତୁ ସେ ଠାକୁରାଣୀ ତମର ଯେତେବେଳେ ପଚାଅ ମାନେ ଆଜି ପର୍ଯ୍ୟନ୍ତ ଟୋପାଏ ପାଣିରେ ମିଶେଇକି କିଏ କିଏ ଯାଇଛ? ଆରେ ଏଇଠି ପାର୍କିଂ ଜୋନ୍। ତ ଆସିକି ପହଞ୍ଚିଛୁ କାକଟପୁର ମଙ୍ଗଳାଙ୍କ ମନ୍ଦିରରେ ହେଲା। ଗାଡ଼ି ପାର୍କିଂ ଏଠି ତ ପାର୍କିଂ ଏରିଆରେ ଆମେ ଅଛୁ। ଆଜି ପହଞ୍ଚିଛୁ ମଙ୍ଗଳା ମନ୍ଦିର ପାଖରେ। ତ ଏଠି ମୋର ଜେଜେମାକୁ ଆଉ ମମି ଚାଲି ଚାଲି ଯାଉଛନ୍ତି। ଏଠି ସବୁ ଥୁଆ ହେଇଛି ମୋର ପୂଜା ସାମଗ୍ରୀ ଜିନିଷ। କାକଟପୁର ମା ମଙ୍ଗଳା ମନ୍ଦିର। ତ ଆଜି ମା ମଙ୍ଗଳାଙ୍କର ଦର୍ଶନଟା ବହୁତ ବଢ଼ିଆ ହେଲା। ଆମେ ଦର୍ଶନ ସାରି ଫେରୁଛୁ ଘରକୁ। ତ ଏଇଟା ହେଉଛି ମା ମଙ୍ଗଳାଙ୍କ ମନ୍ଦିର ଆଉ ଏପଟେ ହେଉଛି ଦକ୍ଷିଣକାଳୀଙ୍କ ମନ୍ଦିର। ଲେଖା ହେଇଛି ଦକ୍ଷିଣକାଳୀ। ମା ଦକ୍ଷିଣକାଳୀଙ୍କର ମନ୍ଦିର ଏଠି ମା ମଙ୍ଗଳାଙ୍କ ପାଖରେ ଅବସ୍ଥିତ। ମଙ୍ଗଳାଙ୍କର ଦର୍ଶନ ସାରି ଆମେ ବର୍ତ୍ତମାନ ଫେରୁଛୁ ଘରକୁ। ଆଜି ଦର୍ଶନଟା ବହୁତ ବଢ଼ିଆ ହେଲା। ଆଉ ଏଠି ଗୋଟେ ଏମିତି ଜାଗା ଅଛି ଯେଉଁଟାକି ଅଛି ମା ମଙ୍ଗଳାଙ୍କର ବିଶ୍ରାମ ଶିଳା, ଯେଉଁଟାକି ମା ସବୁଦିନ ରାତିରେ ବୁଲି ସାରିକି ଆସିକି ସେଠିକି ବସନ୍ତି, ଯେଉଁଟାକି ମାନେ ଦବି ବି ଯାଇଛି ସେ ପଥରଟା। ତ ଆପଣ ଯେତେବେଳେ ଆସୁଛନ୍ତି ଦେଖିବାକୁ ତ ଆସିକି ସେଟାକୁ ନିଶ୍ଚିନ୍ତ ରୂପେ ଭିଜିଟ୍ କରିବେ, ବହୁତ ବଢ଼ିଆ।
ମଙ୍ଗଳାଙ୍କର କେବେ ଆସିବା ମଙ୍ଗଳା। ତ ଭିଡ଼ିଓ ଥିଲା ଏତିକି। ତ ଆପଣମାନେ ଦେଖିଲେ କି ମା ମଙ୍ଗଳାଙ୍କର ପାଖକୁ ଆସିକି ବୁଲିବା ତାଙ୍କର ଦର୍ଶନ ପାଇବା ବହୁତ ମାନେ ରେୟାର କଥା, କାହିଁକିନା ଏଇଟା ମିଳେନି, ସେତିକି ଡୋରି ନ ଲାଗିଲେ ଆସି ହୁଏନି। ମା ମଙ୍ଗଳା ଗୋଟେ, ପୁରୀ ଗୋଟେ, ତ ଆଜି ଡୋରି ଲାଗିଥିଲା ମୋର, ତ ମୁଁ ଆସିଲି ମା ମଙ୍ଗଳାଙ୍କୁ ଦର୍ଶନ କଲି, ବହୁତ ବଢ଼ିଆ ସେ ଭଲସେ ଦର୍ଶନ ହେଲା। ତ ଆଜିର ଭିଡ଼ିଓ ଥିଲା ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।